ଜଣେ କଳାକାରଙ୍କ କରୁଣ କାହାଣୀ ବଂଶୁର ମଧୁର ସ୍ୱରରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି ଢେଙ୍କାନାଳର ବୁଦ୍ଧଦେବ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ବେଶ୍ ପରିଚିତ ସେ। କିନ୍ତୁ ଏଯାବତ୍ ସରକାରଙ୍କ ଦୃଷ୍ଟି ପଡ଼ିନି ବୁଦ୍ଧଦେବଙ୍କ ଉପରେ। ବଂଶୀ ବଜେଇ ଯାହା ରୋଜଗାର କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେପରି। ଏଭଳି ପରିସ୍ଥିତିରେ ବି ତାଙ୍କ ମନରେ ସରକାରଙ୍କ ପ୍ରତି ନାହିଁ କୌଣସି କ୍ଷୋଭ କିମ୍ବା ପ୍ରତିବାଦ। ଦେଖିବା ଆମର ଏହି ରିପୋର୍ଟ। ଦଣ୍ଡିରି ଗାଁର ବୁଦ୍ଧଦେବ ସାହୁ ଦୁଇବଖରା ଝାଟିମାଟି ଚାଳଘର ହେଉଛି ତାଙ୍କ ସଂସାର। ସ୍ତ୍ରୀ ଓ ପୁଅ ବୋହୂଙ୍କୁ ନେଇ ନିଜ ତେଲ ଲୁଣର ସଂସାରକୁ ଚଳାଇବା ଲାଗି ଏବେ ବି ସଂଗ୍ରାମରତ। 1990 ବୁଦ୍ଧଦେବ ବଂଶୀର ସ୍ୱରକୁ ଭଲ ପାଇ ବସିଲେ, ଆଉ ବାଂଶୀ ବାଦକ ପେଶାକୁ ଆପଣାଇ ନେଇ ସ୍ୱର ସାଧନାର କଷ୍ଟସାଧ୍ୟ ରାସ୍ତାରେ ଏକୁଟିଆ ଚାଲିଛନ୍ତି ଏହି କଳାକାର। ଓଠରେ ବଂଶୀ ବଜାଇବା ସହିତ ନାକପୁଡ଼ାରେ ମଧ୍ୟ ବେଶ ସୁନ୍ଦର ବଂଶୀ ବଜାଇ ପାରନ୍ତି ସେ। ତୁରୀ ବଜାଇବାରେ ମଧ୍ୟ ବୁଦ୍ଧଦେବ ସିଦ୍ଧହସ୍ତ, ସେପରି ଗୀତ ଗାଇବାରେ ମଧ୍ୟ ପାରଙ୍ଗମ। ରାଜ୍ୟ ତଥା ରାଜ୍ୟ ବାହାରେ ସେ ଅନେକ ସ୍ଥାନରେ ତାଙ୍କ କଳା ନୈପୁଣ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ଆମର ବିଲବାରେ ନାହିଁ, ହେଇ ଅନ୍ତଦେହ ଚାଉଳ ଗଣ୍ଡାକ ପାଉଛୁ, ହେଦରେ ଦୁଃଖେ ସୁଖେ ଚଳୁଛୁ। ଆଉ ନାକରେ ବଂଶୀ ବଜାଇଛି, ଗୀତ ଗାଇଛି, 5 ମାସରେ ଦିନେ 6 ମାସରେ ଦିନେ ଏମିତି ଅସୁବିଧାରେ ଚଳୁଛୁ ଆଉ। ହେ ଝାରସଗଡ଼ା, କଳାହାଣ୍ଡି, କୋରାପୁଟ, ଭୁବନେଶ୍ୱର ସେ ଗୀତ ବଢ଼ିଆ ଗାଆନ୍ତି, ଏବଂ ନାକରେ ବଇଁଶୀ ଫୁଙ୍ଗନ୍ତି, ପାଟିରେ ବଇଁଶୀ ଫୁଙ୍ଗନ୍ତି, ଏବଂ ସାନାଇ ବି ଫିଙ୍ଗନ୍ତି। ସେ ଓଡ଼ିଶା ବାହାରେ ବି ଯାଇକରି ମତଲବ କଳା ଦେଖାଇଛନ୍ତି, ତାଙ୍କର ଯାହା ବି ଅଛି ଓଡ଼ିଶା ବାହାରେ, ଆମର ଇଣ୍ଡିଆ ବାହାରକୁ ବି ଯାଇଛନ୍ତି, ବାଂଲାଦେଶ ସେ ଇଆଡ଼ୁ ଯାଇଛନ୍ତି, କିନ୍ତୁ ଆମ ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ ମିଳିନାହିଁ। ଏ ଦୁସ୍ଥ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ ଏଯାବତ୍ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ମିଳିନାହିଁ, ଏପରିକି କଳାକାର ଭତ୍ତାଟି ମଧ୍ୟ ପାଇବାକୁ ସେ ସକ୍ଷମ ହୋଇନାହାନ୍ତି। ତଥାପି ତାଙ୍କର ମନରେ ଟିକେ ବି ଦୁଃଖ ନାହିଁ, ଅବା କାହା ବିରୁଦ୍ଧରେ ଅଭିଯୋଗ କରିବାକୁ ସେ ଅନିଚ୍ଛୁକ। ଭଗବାନଙ୍କ ଉପରେ ଭରସା ରଖି ନିଜ କଳା ଜୀବନକୁ ଆଗେଇ ନେବାକୁ ସେ ଏବେ ବି ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ବା ସରକାର କିଭଳି ବୁଦ୍ଧଦେବଙ୍କ ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି ସେ ନେଇ ଗ୍ରାମବାସୀ ତଥା ପଡ଼ୋଶୀମାନେ ପ୍ରଶ୍ନ ଉଠାଇଛନ୍ତି। କାମ ଧନ୍ଦା କରି ଚଳେ, ତାପରେ ଏଇ ବଂଶୀ ବଜେଇବା, ମହୁରୀ ବଜେଇବା, ଏମିତି କଳା ପ୍ରଦର୍ଶନ କରିବି କିଛି ପଇସା ମିଳେ, ସେଥିରୁ ବି ଆଜ୍ଞା ଚଳେ। ନାହିଁ ଆଜ୍ଞା, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ଚାହୁଁଛି ଯେ ମୋ କଳାକାର ଜୀବନରେ କିଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ଆଜ୍ଞା, ଟିକେ ଭଲ ହୁଅନ୍ତା। ଏହି ବଂଶୀ ବାଦକଙ୍କ ଭାଗ୍ୟ କେବେ ବଦଳୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।